ଭାରତରେ ଚିତାକର୍ଷକ କ୍ରୀଡ଼ା, କେତେବେଳେ ସୂର୍ଯ୍ୟ ନମସ୍କାର ତ ଆଉ କେତେବେଳେ ମହାପ୍ରଭୁଙ୍କ ଶଙ୍ଖ ଚକ୍ର ଧରି କ୍ରୀଡ଼ା ପ୍ରଦର୍ଶନ, ଆଉ ତା ସହ ବିଭିନ୍ନ ଯୋଗ ମୁଦ୍ରା। ପାଣି ଭିତରେ ଏଭଳି କ୍ରୀଡ଼ା ପ୍ରଦର୍ଶନ କରି ଚର୍ଚ୍ଚାରେ ଚାନ୍ଦବାଲି ଏନ୍ଏସ୍ସି ଅନ୍ତର୍ଗତ କୃଷ୍ଣନଗରର ଅନିଲ ସେଠୀ। ପାଣିର ଯାଦୁଗର ଭାବେ ବେଶ ଜଣାଶୁଣା ସେ। ନିଜ କର୍ମମୟ ଜୀବନରୁ ଫୁର୍ସତ ପାଇବା କ୍ଷଣି ସ୍ଥାନୀୟ ଅଞ୍ଚଳର ପୋଖରୀ କିମ୍ବା ନଦୀରେ ଜଳ କ୍ରୀଡ଼ା କରି ଲୋକଙ୍କ ମନୋରଞ୍ଜନ କରିଥାନ୍ତି ଅନିଲ। ଅର୍ଥ ଅଭାବ ମଧ୍ୟ ତାଙ୍କୁ ଅଟକାଇ ପାରିନି ଏହି ଅଭ୍ୟାସକୁ ଜାରି ରଖିବାରେ। ପେସାରେ କେବୁଲ ଅପରେଟର ହେଲେ ନିଶା ତାଙ୍କର ଜଳ କ୍ରୀଡ଼ା। ଠାକୁରଙ୍କୁ ହାତ ରଖିକି ନମସ୍କାର କଲି, ସବୁ ପ୍ରକାର ଜିନିଷ ଦେଖେଇଲି। ମୁଁ ଚାହୁଁଛି ଏଇଟା ବହୁତ ଏଇ ସଂଘର୍ଷ କରିକି ଆଉ ଆଗକୁ ଗଲେ ଗିନିଜ୍ ବୁକ୍ ରେକର୍ଡ଼ରେ ସ୍ଥାନ ପାଇବା ପାଇଁ ଆଉ ଭଲ ହେବ ଏଇ ଜିନିଷଟା। ତ ଏଇଟା କରିବା ଦ୍ୱାରା ମୋତେ ବି ଭଲ ଲାଗୁଛି, ମୁଁ ବି ଚାହୁଁଛି ସମସ୍ତେ ଶିଖନ୍ତୁ। ଆଉ ମୋ ମମି, ମୁଁ, ଆମ ଘର ଲୋକ, ବାବାଙ୍କୁ ସମସ୍ତେ ସପୋର୍ଟିଂ କରୁ। ବାବା ଆସିକି ଡେଲି ଏଇଠି ସୂର୍ଯ୍ୟ ନମସ୍କାର କରନ୍ତି। ଆଜି ପ୍ରଭୁତ ବାହୁଡ଼ା ଯାତ୍ରା, ସେଥିପାଇଁ ବାବା ଆଜି ପାଣିରେ ରଥକୁ ଟାଣିଲେ। ଅନିଲ ଏଭଳି ଜଳ କ୍ରୀଡ଼ା ପ୍ରଦର୍ଶନ କରି ଚାନ୍ଦବାଲି ସମେତ ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ପୁରସ୍କୃତ ହୋଇଛନ୍ତି। ଆଗାମୀ ଦିନରେ ସେ ରାଜ୍ୟରୁ ତାଙ୍କର ପ୍ରତିଭା ପ୍ରଦର୍ଶନ କରିବା ସହିତ ଗିନିଜ୍ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡ କରିବାର ଲକ୍ଷ୍ୟ ରଖିଛନ୍ତି। ଚାନ୍ଦବାଲିରୁ ଭାଗ୍ୟରଥୀ ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସବୁ ଦେଖିନୁ, ତାର ଅଭ୍ୟାସ ଥିଲା, କଲା, ଶୁଇକି ପାଣିର ଶୁଇକି ଖାଲି ନାକ ଆଖି ଉପରେ ରହିଲା, ଆଉ ପାଣିର ଶୁଇକି ଦୁଇ ହାତ ଦୁଇ ଗୋଡ଼ ଟେକିକି ଜଗନ୍ନାଥଙ୍କୁ ଧରିକି ଇଏ କଲା, ତାଙ୍କ ନଡ଼ିଆ ବି ଧୋଇଲା, ତାଙ୍କ ଧୂପ ଧୋଇଲା, ଭୋଗ କଲା। ପାଣିରେ ଜଳ କ୍ରୀଡ଼ା କରୁଛନ୍ତି ଅନିଲ ସେଠୀ, ଦୀର୍ଘ ଦିନର ଅଭିଜ୍ଞତା ରହିଛି। ଆଜି ସେ ସୂର୍ଯ୍ୟ ନମସ୍କାର ସହ ଜଗନ୍ନାଥଙ୍କୁ ପାଣିରେ ବସାଇ ଦେଖାଇଲେ। ନିଶ୍ଚିତ ଭାବରେ ତାଙ୍କର ଏହି କଳା ପ୍ରଦର୍ଶନ ଆଗାମୀ ଦିନରେ ତାଙ୍କୁ ସଫଳତା ଆଣିଦେବ। ଚାନ୍ଦଲ ଭାଗ୍ୟ ସେଠୀ, ଅର୍ଗସ୍ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।